ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀମାନେ, ଆଜି ଆମେ ଶିଖିବା ଭଗ୍ନାଂଶ ମିଶାଣ ଓ ଫେଡ଼ାଣ। ଭଗ୍ନାଂଶ ମିଶାଣ ଓ ଫେଡ଼ାଣ ଶିଖିବା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ, ଚାରୋଟି କଥା ମନେ ରଖିବାକୁ ପଡ଼ିବ। କ'ଣ? ପ୍ରଥମ କଥା ହେଲା, ଏଇ ଚାରୋଟି ଜିନିଷକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଭଗ୍ନାଂଶ ମିଶାଣରେ। ଏଇ ଚାରୋଟି ଜିନିଷ ଯଦି ଆପଣ ମନେ ରଖିଦେଉଛନ୍ତି, ତାହେଲେ ଭଗ୍ନାଂଶ ମିଶାଣ ଓ ଫେଡ଼ାଣ ଆପଣଙ୍କ ପାଇଁ ସହଜ ହେବ। ଆସନ୍ତୁ ଦେଖିବା, ଶିଖିବା। ଲସାଗୁ ଆପଣ ଯଦି ଶିଖିନାହାନ୍ତି, ଆମ ଚ୍ୟାନେଲରେ ଯାଇ ଦେଖିକି ଶିଖିପାରିବେ। ଆସନ୍ତୁ ଶିଖିବା, ଆସନ୍ତୁ କରିବା ଆମେ ଭଗ୍ନାଂଶ ମିଶାଣ। ପ୍ରଥମେ ଆମେ ଛୋଟ ସଂଖ୍ୟାରୁ ଷ୍ଟାର୍ଟ କରିବା। 8 2 ମିଶାଣ 4 6। ଆର ଆମେ ପ୍ରଥମେ କରିବା ଭଗ୍ନାଂଶ। କ'ଣ ପ୍ରଥମ ଷ୍ଟେପ୍ ହେଲା? କ'ଣ? ଲସାଗୁ। ପ୍ରଥମ ହେଲା ଲସାଗୁ। ଆମେ କାହାର ଲସାଗୁ ନେବା ନା 2 6ର ଲସାଗୁ। 2 6ର ଲସାଗୁ। 2 କେ ପଣିଖିଆରେ ସବୁ ଯାକ ଅଛି। 2 କେ 2, 2 ତିରି 6। ତାପରେ 3, 1କୁ 1, 3 କେ 3। ତାପରେ ଆର ଗୁଣିଦେବା, 3 2 ଗୁଣିଦେବା, 3 ଦୁଲେ 6। ଆର ଲସାଗୁ ଆମେ 6 ପାଇଗଲେ। ତାପରେ ଆସିଲା କ'ଣ? ହରଣ। କାହା ସହିତ ନା ଆ ସହିତ, 6 ସହିତ 2କି ଆମେ ହରିବା। କିପରି ଦେଖ। 6 2, 2 ତିରି 6, କଟିଗଲା ନା? ଏଠି 3 ଲେଖିବା, 3 ଲେଖିବା। ତାପରେ ଆକୁ ଆକୁ ଗୁଣିବା। 6 କେ 6, ଆପଣମାନେ ଜାଣିଥିବେ, 6 କେ 6, 1 ଲେଖିଲେ। ହରଣ ଷ୍ଟେପ୍ ଗଲା। ତାପରେ ଆସିଲା ଗୁଣନ। କାହା ସହିତ ନା 3 ସହିତ ଆକୁ ଗୁଣିବା। 3 ସହିତ 8କୁ ଗୁଣିକି ତାପରେ ଆ ସହିତ 1 ସହିତ 4କି ଗୁଣିବା। ତାପରେ ଆସିଲା କ'ଣ? ମିଶାଣ। ମଝିରେ ଦେଇଦେବା। ମଝିରେ ଦେଇଦେଲେ, ଆକୁ ଗୁଣିଦେଲେ, 8 ତିରି 24, ମିଶାଣ ଚିହ୍ନ ଦେଇଦେଲେ। 4 କେ 4। ତାପରେ 6 24 4ର ମିଶାଇ ଦେଲେ କେତେ ହେବ? 28 ବାଇ 6। 8 2 ପ୍ଲସ୍ 4 6ର ଭଗ୍ନାଂଶ ହେଲା କେତେ? 28 ଭଗ୍ନାଂଶ 6। କେତେ ସରଳରେ, କେତେ ସରଳରେ ହେଇଗଲା। ଏଇପରି ଷ୍ଟ୍ରକ୍ଚରକୁ ଆପଣ ଯଦି ଫଲୋ କରିବେ, ତାହେଲେ ଆପଣଙ୍କ ପାଇଁ ସରଳ ହେବ। ଚାଲନ୍ତୁ ଆଉ ଗୋଟେ କରିବା। 3 4 ଆଉ 12 6ର ଆମେ ଭଗ୍ନାଂଶ ସଂଖ୍ୟା କରିବା। କେମିତି? 12 6। ପ୍ରଥମେ କ'ଣ? ଲସାଗୁ। 12 6କୁ କେଉଁଥିରେ ହରିବା ନା 2 6ରେ ହରିଦେବା। 6 6 ଦୁଲେ 12, 6 କେ 6, 2 କେ 2, 1। ଆକୁ ଗୁଣିଦେବା। 6 ଗୁଣନ 2, ଇଏ ରହିଲା କେତେ? 12। ଆର ଲସାଗୁ ଆମେ 12 ପାଇଲେ, କହିଥିଲି। ତାପରେ କ'ଣ? ହରଣ। କାହାକୁ? 12 କେ 12, 1 ହର 1 ବାହାରିଲା। 1 ଗୁଣନ 3 ମିଶାଣ ଆକୁ ଆକୁ ଗୁଣିବା। କେତେ? 6 ଦୁଲେ 12, 2 ଗୁଣନ 4 is equal to 3 କେ 3 ମିଶାଣ 4 ଦୁଲେ 8 ବାଇ 12। ଆକୁ ମିଶାଇ ଦେଲେ 11 ବିଭକ୍ତକ 12। 3 12 4 6ର ଭଗ୍ନାଂଶ ଦେଖିପାରିଲେ କେତେ ସହଜରେ ହେଇଗଲା? ଆପଣ ଖାଲି ଚାରୋଟି ଜିନିଷକୁ ମନେ ରଖିବାକୁ ପଡ଼ିବ। କ'ଣ ନା ଲସାଗୁ, ହରଣ, ଗୁଣନ, ମିଶାଣ। ଏଇ ଚାରିଟା ଜିନିଷ ମନେ ରଖିଦେଲେ ଆପଣ ସରଳ ଭାବରେ କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତାପରେ ଆମେ ଶିଖିବା ଫେଡ଼ାଣ। ଏବେ ଆମେ ନେବା 8 ବାଇ 4 ପ୍ଲସ୍ 5 ବାଇ 16। 4 16, 2 ଦୁଲେ 4, 2 ଅଷ୍ଟା 16। ସେବେଟା 2 କେ 2, 2 ଚଉ 8 ଏଇଟା, ଆଉ 1, 4 କେ 4। ଆଉ ଲସାଗୁ ଏତିକି ହେଲା। ଗୁଣି ଦିଅ। 2 ଗୁଣନ 2 ଗୁଣନ 4, 2 ଦୁଲେ 4, 4 ଚଉ 16। ଆର ଆକୁ, ଆର 16 ବାହାରିଲା। ଆକୁ ଆଉ ଆକୁ ହରିବା। 16 4ରେ ହରିଲେ 4 ଚଉ 16। 4 ଗୁଣନ 8 ମିଶାଣ 16କୁ 16ରେ ହରିଲେ କେତେ ହେବ? 1 ଗୁଣନ 5। ତଳେ ଜାଗା ନାହିଁ, ଉପରେ କରିଦେବା। 8 ଚଉ ଦେଖିବା ତୁଇ, 8 ଚଉ କେତେ? 32। ପାଞ୍ଚ କେ ପାଞ୍ଚ। ତାପରେ ଆମେ ଏହାକୁ ମିଶାଇ ଦେବା। 30 ବାଇ 12, 37 ବାଇ 37 ବାଇ 12 ଦେଖିପାରିଲେ। ତାପରେ କରିବା ଆମେ କ'ଣ? ଫେଡ଼ାଣ କରିବା। ଦୁଇ ଚାରି ମାଇନସ୍ ତିନି ଆଠର ଆମେ ଚାରି ଆଠର ଆଗେ ଲସାଗୁ ନେବା। ଦେଖନ୍ତୁ, ଚାରି ଆଠ ଲସାଗୁ ମୁଁ ଏଠି ନେଉଛି। ଚାରି ଆଠ, ଦୁଇ ଦୁଲେ ଚାରି, ଦୁଇ ଚଉ ଆଠ। ଫେର ନେବା ଦୁଇ କେ ଦୁଇ, ଦୁଇ ଦୁଲେ ଚାରି, ଦୁଇ କେ ଦୁଇ, ଏ ଦୁଇ ଦୁଲେ ଚାରି, ଦୁଇ ଚାରି, ଚାରି ଦୁଲେ ଆଠ। ଆର ଲସାଗୁ ବାହାରିଲା କେତେ? ଆଠ। ଆଠ ଚାରିରେ ହରିଲେ କେତେ ହେବ? ଦୁଇ ହେବ। ଆଠକୁ ଚାରି ହେଲେ ଦୁଇ ହେବନି? ଚାରି ଦୁଲେ, ହଁ, ଦେଖନ୍ତୁ, ଦୁଇ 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 ବାହାରିଲା ନା ନାହିଁ? ଆଉ ଦୁଇ ଗୁଣନ ଦୁଇ ମିଶାଣ ଆଠ କେ ଆଠ ଗୁଣନ ତିନି। ଦେଖନ୍ତୁ, ଦୁଇ ଦୁଲେ ଚାରି ମାଇନସ୍ ତିନି କେ ତିନି, ଚାରି ତିନି ଗଲେ ଏକ ବିଭକ୍ତ ଆଠ। ଆଉ ଗୋଟେ କରିଦେମି, ଆଉ ଗୋଟେ କରିବା ଚାଲନ୍ତୁ। ଏବେ ଆମେ 6 ବାଇ 3 ମାଇନସ୍ 8 ବାଇ 9 ଦେଖନ୍ତୁ କରିବା। ତିନି ନଅର ଲସାଗୁ ନେବା। ତିନି ନଅର ଲସାଗୁ ଦେଖନ୍ତୁ ମୁଁ ନେଉଛି। ତିନି କେ ତିନି, ତିନି ତିରି ନଅ। ଫେର ପକେଇବା ତିନି କେ ତିନି, ତିନି ତିରି ନଅ। ଆର ଲସାଗୁ କେତେ ହେଲା? ନଅ। ନଅକୁ ତିନି ହରିଲେ କେତେ? ଦେଖନ୍ତୁ, ନଅ ହରଣ ତିନି, ତିନି ତିରି ନଅ। ତିନି ଗୁଣନ ଛଅ ଆର ଲସାଗୁ କେତେ ହେଲା? ନଅ। ନଅକୁ ତିନି ହରିଲେ କେତେ? ଦେଖନ୍ତୁ, ନଅ ହରଣ ତିନି, ତିନି ତିରି ନଅ। ତିନି ଗୁଣନ ଛଅ, ତାପରେ ନଅ, ନଅ କେ ନଅ, ଏକ ଗୁଣନ ଆଠ, ଛତିରି 18, ଆଉ ଆଠ କେ ଆଠ। 18ରୁ ଆଠ ଫେଡ଼ିଦେଲେ 10 ବାଇ 9। ଦେଖିଲେ, ଏହିପରି କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି କମେଣ୍ଟ ସେକ୍ସନ୍ ୱାର୍କ ଦେଉଛି, ଆପଣ ମୋତେ ନିଶ୍ଚିନ୍ତ କରିକି ଦେଖେଇବେ। ଆସନ୍ତୁ, ଦେଖିପାରୁଥିବେ, ଆପଣମାନଙ୍କ ପାଇଁ କିଛି କମେଣ୍ଟ ସେକ୍ସନ୍ ୱାର୍କ ମୋତେ ନିଶ୍ଚିନ୍ତ କରିକି କମେଣ୍ଟରେ ଦେବେ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ଆଉ ସେୟାର ଟିକେ କରିଦେବେ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ବିଭିନ୍ନ ପ୍ରକାର ଗଣିତ ହଉ କିମ୍ବା ଭୂଗୋଳ କିମ୍ବା ଇତିହାସ କିମ୍ବା ଜିକେ, ଏହିପରି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନେ ଦେଖିପାରିବେ। ମୋତେ ଏବେ ବିଦାୟ ଦିଅନ୍ତୁ। Thank you.